ମୁଁ କହିଲି ଯୋଉଟା ବି ଗୋଟେ ଖେଳେ Game on. Teams are dropping. ତୋ Let's see ହାଇଟ୍ where ଲେବୁଲ they ବଢିବ ତୋର। land. ଏ ଅନଲୋଟା ଆମ ସାଙ୍ଗ ଆକାଶର ତାର କଣ ଆଇଡି ବଢିଆ କଣ ତାରି ତାର ଏଟା Head to the କହୁନୁ vending machine. Roger. ଆରେ Roger. କଣ କହିଲୁ ଏଇଟା ଆମ ସାଙ୍ଗର ସିଏ ତା ସହ ଖେଳୁଛୁ ମୁଁ ଖାଲି ରାତିରେ ଟିକେ ଖେଳିବା କଥା ଏଇଟା ମୋ ଆଇଟା ମୁଁ ଦ୍ୱିତୀୟ ଦେଲି ଖେଳିବାକୁ ତୋ ହାଇଟ୍ ତୁ ଖେଳିବୁ ନା ଆଉ। ନା ଏଟା ଦ୍ୱିତୀୟ ଖେଳୁଛି ଖେଳୁ ମୁଁ ଆ ତା ଆଇଡିରେ ଟିକେ ଟିକେ ଖେଳି ଦଉଛି Heads up. Enemy dropping close. ହଉ ଆଉ ପାଟି ନାଇଁ ଖେଳ ଆରାମସେ ହେଲା ଯିଏ ଯାଉନା ସପ୍ଲାଇ ମାରିକି ଛାତ ଉପରୁ ଉଠିଲେ ନା ମନ୍ଦିର Got a gun. Got a gun. ମତେ 400 ମତେ ଦେ। ଦି ଜଣ ଏଇଠି ଅଛନ୍ତି। ପକ୍କା ବଳି ଏଠି ପକ୍କା ମତେ ତ ଭୋଟ ଦେଇ Head there. ଭିଡା କରିପାରିଲୁ Revival point here. ଗୁଡ ଭାଇ I'm being hunted. କୋଉଠି ଯିବି ଖାଲି କହ। ଗୋଡେଇ ଗୋଡେଇ ଆଇଛନ୍ତି। ଟୋକେନ ଏଇଠି ଆଗରେ ଅଛି ଆଣିକି କରିଦେ କାହାକୁ ହେଲେ ମତେ କର ମୁଁ ଯାଇ ଦିଲ୍ଲୀରେ ଭେ କରିବି ହଁ ଆଇଲା ହଁ ଫଟେଇବ ପଛେ ଫଟେଇବ ଯାଇକି ଯୋଉ ଟୋକେନ ପାଖରେ ପଡିଥିଲା ହେଲା ତୋ ନା କଣ ଜମା ନା। କଏନ ଯୋଉଠୁ ଆଣିଲୁ ସେଇଠି ଫଟା ଟିକେ ରହ ତମ ପାଇଁ ମୁଁ ଟିକେ ଘଣ୍ଟେ କଣ ଟିକେ ଧରି ପଡ ଯା ସେ କରିଦେଉଛି ତମ ଟିକେ ଇଏ କହୁଛି ଖେଳିବା ପାଇଁ। Enemy spotted. Head there.
Resources here. I want it, thanks. I need equipment. Help me! ୟା ପାଖରେ ପନ୍ଥା। I need equipment. I need equipment. Hitless mission accepted. Capturing the defense airdrop. Head there. ଏବେ କାର ଗୋଟେ ମାଇକ୍ ଅନ୍ ରଖୁନ। ଏବେ କଣ କଲ୍ ସବୁ? ପିକରେ ବନ୍ଧା ଅଛନ୍ତି।
Who's gonna bring home the trophy? Wow! Full teams back from the ashes. ଅଛନ୍ତି ବନ୍ଧା ଅଛନ୍ତି ପିକରେ ବନ୍ଧା ଅଛନ୍ତି। ବନ୍ଦ କରୁନ କି ଗୋଟେ ଡ୍ୟାମେଜ ବି You feel the heat? The arena's getting crazy. Enemy spotted. ବାଡିଆ ଟାଙ୍ଗିକିରୁ Help me! ତାକୁ ବୁଲାଲ ପକେଇ ଦଉନ ମତେ ମାରି ପକେଇଲେ Enemy down here. ତା ମେସିନ୍ ଦେଉ ମୋର ଘରୁ Quadra takedown. Your team's absolutely on fire. ଅଛନ୍ତି ହିରୋ ନାହିଁ ଆଉ ତଳକୁ ପଳା ତଳକୁ ପଳା। ସବୁବେଳେ ଜୋଳି ପୁଣି ଆଇଲା ପୁଣି ଆଇଲା। ବଲ ଚାଲେ ହଁ ଖାଇବା ଜମା ଦେଇଛି ହେଡି ଯା ଯୋଉଠି ଯାଇଥିଲି ଜୟ ଶ୍ରୀରାମ କହି ମାରିଦେ। କିଏ ଖେଳିବନି? କ୍ୟାଡର ସ୍କିଲ୍ ଆଣିବ ଅଲଗା ମାଇକ୍ ଅନ୍ ରଖିଥା। ଷ୍ଟାର୍ଟ କରେ ରେଡି Ready, go ready. మర్చిపోయాడు ఓకే ଲାଗିଲେ ତାର କଟିଗଲା କଣ ଏଟା ମୁଁ କଣ କଟିଗଲା? ତମ ସାଉଣ୍ଡ କେଜାଣି ତାକେ ଦି ଜଣ ଖେଳୁଥିଲେ ଆଉ କିଏ ଅଛନ୍ତି? ତୋର ଗୋଟେ ଡୁଅ ପକା ଆମେ ଚୁକିବା ନା ଟୁ ବୋର ମୋଡିଦେ ଗୋଡା ଧରିକି ହଁ ଗୋଡା ତ ଧରିକି ଗିର ଜୟ ମହାଲ ମାଣ୍ଡା କରି ମାର ସବୁ। ମଶା ଧୂପଟା ଲଗେଇଥିବେ।
Free Fire India is set in a virtual world and is not based on the real world. Don't worry if you're eliminated. Respawn awaits. Game on. Teams are dropping. Let's see where they land. Head there. अब्दुल हट बोलिए କଣ अब्दुल हट ମୋ ସବୁ ଚଳି ମୋ ଯୋଉଟା ହେଲେ କାଢିବା କଥା ଆଗରୁ ହେଇଥିଲା ନା ଉଠା ଯିବା ଆଉ କଣ ପଛ ଲାଗୁଛି ଆଗ ଭଳିଆ ମୁଣ୍ଡ ଆଗରୁ ରାତି ଶୋଇନୁ ଚାଲି ଆମର ଏମିତି ଫୁସଫାସ କଥା ହେଇକି କିଏ ପାଖରେ ସବୁ ଅଛ ବେ Got a gun. ବଳି ମୁଁ ରାଜ ସବୁଦିନ ବେଳେ ଗୋଟେ ସ୍କ୍ୱାଡ୍ ଟେ ଖେଳେ ଭଲ ଲାଗିବନି ତ ରାତିରେ କେହି ଗୋଟେ ଆସନ୍ତୁ ମୁଁ ସବୁଦିନ ଖେଳୁଛି ଖେଳେ ସବୁଦିନ ଖେଳେ ମତେ ଏକେ ଏକେ ଦେଖିଲେ ଦବୁ ଏକେ ହଁ स्नाइपर है मुझे स्नाइपर है ଏଇଠି ଏଇଠି ନେ Resources here. Thanks. ଆଉ ଗୋଟେ ଉପରେ ପଡିଥିଲା ଉପରେ ଯା ଦେଖିବୁ ଉପରେ स्नाइपर धरছে তো দুটো Resources here. ଏଇନେ ଏଇନେ ପଡିଛି मगर भाई जान का पागल होने ମାଇନସ୍ ହେଇଗଲା କି हाँ हाँ I'm being hunted. ଆଇଲେ Thanks. चल आई गड़ा मुट्टे कीजिए ये रहा कीरो Revival point here. ये मो देटे के दीजिए आसना आसना ପଳେଇ कोड़े कौन रहला आसना इनका कौन में ना पत्थर इसके से उंगली पिलाटा मरलानी ଚौधरी ଦିଟା ଖାଇଛି अरे मु Wipe out. One team's gone. दिटा माइली Looks like they're fleeing snuffed out. 123 मु दिटा माइला को मरला माने मर नथला करते କିଲା ଚୋରି କଲୁ
ସାଇଲେନ୍ସର ନବୁ ଦେ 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 ଦେ। ତୋର ଅଛି କି ନାଇଁ? ହଁ ତୋର ଅଛି କି ନାଇଁ? ମୋର ସୁପର ମାର୍କେଟ ନେ ଆଉ ଏତେ ମିଳିଗଲା। ସୁପର ମାର୍କେଟ ପଡୁଛି ଉପରେ ନେ ଏମାନେ ଏମାନେ Head ନା this ନା way. AW ଧରିନି ଆଉ ଏ ସୁପର ମାର୍କେଟ ଗାଡି ଧରି ବୁଲି Head ଆସିବା there. ସୁପର ମାର୍କେଟ ନେଇ ଯା। ନାଇଁ ମୋର ଅଛି କେତେଟା କହିଲୁ 4ଟା ଅଛି ବାଟ ନେଇକି ଯିବା କୋଉଠିକି କହିଲୁ Revival point ହାଙ୍ଗର ଯିବା here. ହାଙ୍ଗର ହୁଁ। ଛୋଟ ଜନ ଏଠି ପରେ ହାଙ୍ଗର ହେଲା ରାଇଟ ରାଇଟ। ବନ୍ଧା ତ ଆସିବି ଆଉ। ସାଇଡରେ ଗୋଟେ ବସିଥିବ ଆସେ। ଯୋଉ ଦୁନିଆ ଅଛି। ହାଲିଆରେ ଆସି ଶୋଇ ପଡୁଛୁ ନା କଣ? ନାଇଁ ତ ମୋବାଇଲ ଦେଖୁଛି ଅଧଘଣ୍ଟା ଘଣ୍ଟେ ତାପରେ ନିଦ ହେଇଯାଉଛି ତ ଆସେ କଣ କରିବୁ ଆଉ ଖେଳୁଛି କେତେବେଳେ ସବୁଦିନ ଏଥର ଇଆଡେ ଯିବା ହେରା ଯୋଉଠି ଥିଲେ ଏଠି ବାହାରେ କଣ କହିଲ ଏପଟେ ବନ୍ଦା ନାହାନ୍ତି ଖୋଲା ମେଲା ଜାଗା କଭର ପାଇଁ ନାହିଁ ସେମାନେ କଣ କ୍ଲାସ ସ୍କ୍ୱାଡ ରାଙ୍କ ଖେଳୁଥିଲା। ହଁ ସେମାନଙ୍କ ର୍ୟାଙ୍କ ଗୋଟେ ସରିଗଲାଣି
ବୋର୍ଡ କାହା ଘର ଖେଳୁଛ? Flaming glory awaits. ରାଜ Who's gonna bring home ରାଜ the trophy? ତା ଘର କୋଉଠି? ଆରେ ସେ ଭଡା ରହିଛନ୍ତି ଆଙ୍କ ଘରେ କୋଉଠି ଗଲେ ଯୋଉ ଆମ ମନ୍ଦିର ଆଗରେ ଯୋଉ ମାର୍ବଲ ଘରଟା ଆଙ୍କର ଜଗଦା ଘର ହଁ ଏଇଠି Do you feel the heat? The arena's getting ହଁ crazy. ତାଙ୍କ ଘରେ ରହୁଥିଲି ଯୋଉ ସବୁଦିନ ସ୍କ୍ୱାଡ ହେଇ ଖେଳିଲେ ସିନା ମୁଁ ୟୁଟ୍ୟୁବ ରେ ପୋଷ୍ଟ ଗୋଟେ କରିବା ବୋଲି ଭାବୁଛି। ହେ ହଉ କେତେ ସମୟ ଲାଗୁଛି କି ହବଟା ଆମେ ବଇଛୁ ବାଡେନୁ ଓ 12 ଜଣ ଶୁଣୁକିଲି କରୁଛି ଆ ଯିବା ଇଆଡେ ମଲେ ମରି ପଛେ ଆଉ ଶୁଣ ଆଉ ବିଜାରିଆ ହେଲାଣି ତମେ ହେଲାଣି ମତେ ଗୋଟେ ଷ୍ଟାର୍ଟ କଟିଯିବ ଯା ମୁଁ ଏଠି ଅଛି ଯା। ମାରୁନି ତତେ ମାରୁଛୁ। ମୋ ପାଖରେ ସ୍କ୍ୱାଡ ବେ ହଁ ଆଚ୍ଛା ଆଚ୍ଛା ଆଚ୍ଛା। ଆସରେ ଏଇଟା ଝିଅ ଘର Hitless mission accepted. ତୋ ପାଖରେ ବନ୍ଧା ତୋ ତଳେ ଏବେ ଝାଡୁ ଲକ୍ କରୁଛୁ ଆଉ ଥରେ ରିଭାଇଭ୍ କରିଦେବି ମୋ କିଲଟା ପଇଲାନି ଜାଣି ଆଉ କଣ ନା ରେ ପୁଅ ମର ନା Still on ଏଇଟା cooldown. ହିଁ ବନ୍ଧା ବନ୍ଧା ଏଠି ଆଟି ଆଗରେ ବୁଲାଟ ପକା Thanks. ରିଭାଇଭ୍ ତଳ ପଟୁ ସହ ଫାଙ୍କା ଥିଲା ରେ ଏଇ ଛୁଆଟା ମାରିଦେଲା ଏଇ ଛୁଆଟା ଛାଡ ଷ୍ଟାର୍ଟ କି କିନ୍ତୁ ଷ୍ଟାର୍ଟ ତାକୁ ଡାକେ ତାଙ୍କୁ ମରିନି ହରିନି